ପିଲାମାନେ ତୁମ ସମସ୍ତଙ୍କୁ ଆମ PM ନଲେଜ ବୁଷ୍ଟରକୁ ସ୍ୱାଗତ। ଆଜି ତୁମ ବିଷୟ ପଢ଼ିବା ଆଟ୍ ଦ ହାଇସ୍କୁଲ ଦଶମ ଶ୍ରେଣୀର ବିଷୟ। ଏଥିରେ ପଢ଼ିବା ଆଟ୍ ଦ ହାଇସ୍କୁଲ। ଆଟ୍ ଦ ହାଇସ୍କୁଲ ମାନେ ସ୍କୁଲରେ ଆଟ୍ ଗୋଟେ ସ୍ମଲ୍ ଜାଗା ପ୍ଲେସ୍ ପାଇଁ ବସେ। ପ୍ରିପୋଜିସନରେ ତୁମେ ଜାଣିଛ। ତ ସ୍କୁଲରେ ବିଷୟରେ କାହାର ସ୍କୁଲ ଲାଇଫ୍ ନା ଗାନ୍ଧୀଜୀଙ୍କର ସ୍କୁଲ ଲାଇଫ୍ ବିଷୟରେ ଆମେ ପଢ଼ିବା। ଗାନ୍ଧୀଜୀ ଯିଏ ଥିଲେ ଆମ ନ୍ୟାସନାଲ ଫ୍ରିଡ଼ମ୍ ଫାଇଟର, ଜାତୀୟ ସ୍ତରରେ ତାଙ୍କୁ ମଧ୍ୟ କୁହାଯାଏ କି ଫାଦର ଅଫ୍ ନେସନ୍ ବୋଲି କୁହାଯାଏ। ତାଙ୍କରି ସ୍କୁଲ ଲାଇଫ୍ କିପରି ସ୍ପେଣ୍ଡ କରିଥିଲେ ସିଏ ସ୍କୁଲର ତାଙ୍କ ଜୀବନୀ, ଯେଉଁଟାକି ସେ ଅଟୋବାୟୋଗ୍ରାଫିରେ ଲେଖିଥିଲେ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଚାପ୍ଟର 5ରେ এই ବିଷୟଟି ଆସିଛି। ତ ଆମେ এই ସୁନ୍ଦର ବିଷୟଟିକୁ ଆଜି ଆମ ପଢ଼ିବା ଆଟ୍ ଦ ହାଇସ୍କୁଲରେ। ପ୍ରଥମେ ଆମେ ଲିଡ଼ିଂକୁ ଚାଲ ଯିବା। As you all know, Mahatma Gandhi was born 1869, was one of the tallest leader of the world. ଯଦି ୱାର୍ଲଡରେ ଉପନିବେଶବାଦ କଥା ପଢ଼ିକି ଆସିଲ, ଉପନିବେଶବାଦରେ ଶୁଣିଲ କ'ଣ ନା ଆମ କେବଳ ଇଣ୍ଡିଆ ନୁହେଁ, ଇଣ୍ଡିଆ ସହିତ ଅନ୍ୟ କେତେକ କଣ୍ଟ୍ରି ମଧ୍ୟ ଯେଉଁମାନେ ୟୁରୋପୀୟ କଣ୍ଟ୍ରିମାନଙ୍କର ଉପନିବେଶବାଦୀ ସେମାନେ ଥିଲେ। ଆମ ଦେଶମାନଙ୍କୁ ସେମାନେ କ'ଣ କରିଥିଲେ ନା ଉପନିବେଶବାଦ ଭାବରେ ଗ୍ରହଣ କରିଥିଲେ। ଏଇ ଉପନିବେଶବାଦ ଗୁଡ଼ିକ ଗୋଟେକ ପରେ ଗୋଟେ ସ୍ୱାଧୀନ ପାଇଲେ। ସ୍ୱାଧୀନ ପଡ଼ିଲେ ସେଇଟା ତୁମେ 9th କ୍ଲାସ୍ ହିଷ୍ଟ୍ରିରେ ପଢ଼ି ଆସିଲ। ସେଇଭଳି ଭାବରେ ଯେତେବେଳେ ସେଇଟା କ'ଣ ନା ଯେମିତି ଆମ ଇଣ୍ଡିଆ କିପରି ଫ୍ରିଡ଼ମ୍ ପାଇଲା ତମର ସେମିଟା ତମ ହିଷ୍ଟ୍ରି ଚାପ୍ଟର। ଯଦି ଆମେ ୱାର୍ଲଡ ହିଷ୍ଟ୍ରିକି ଆନାଲାଇସିସ୍ କରିବା ତାହେଲେ ଆମେ ଜାଣିବା ଅନେକ କଣ୍ଟ୍ରି ସେମିତି ସେମାନେ ତାଙ୍କର ଇଣ୍ଡିପେଣ୍ଡେନ୍ସ ନଥିଲା। ଜଣକ ପରେ ଜଣେ ଇଣ୍ଡିପେଣ୍ଡେନ୍ସ ପାଇଥିଲେ ଜଣେ ଜଣେ ଲିଡରଙ୍କ ସହାୟତାରେ। ସେମିତି ଆମ ଇଣ୍ଡିଆ ମଧ୍ୟ ଫ୍ରିଡ଼ମ୍ ପାଇଥିଲା 1947 ଯେତେବେଳେ ଇଣ୍ଡିଆ ତାକୁ ଫ୍ରିଡ଼ମ୍ ପାଇଥିଲା। ସିଏ ତାଙ୍କର କାହାର ସାହାଯ୍ୟରେ ପାଇଥିଲା ବା କାହାର ନେତୃତ୍ୱରେ ପାଇଥିଲା ନା ଇଣ୍ଡିଆ ପାଇଥିଲା ଫ୍ରିଡ଼ମ୍ ତାର ମହାତ୍ମା ଗାନ୍ଧୀ, ଯାହାକୁ ଆମ ଫାଦର ଅଫ୍ ନେସନ୍ ବୋଲି କୁହାଯାଏ। ତାଙ୍କର ଯେଉଁ ସତ୍ୟ ଅହିଂସା ଉପରେ ଆଧାରିତ ସତ୍ୟାଗ୍ରହ ଦ୍ୱାରା ସିଏ ଆମକୁ ସ୍ୱାଧୀନତା ଦେଇଥିଲେ ବୋଲି କୁହାଯାଏ। ତ ୱାର୍ଲଡ ହିଷ୍ଟ୍ରିକି ଆନାଲାଇସିସ୍ କଲେ ଆମେ ନିଶ୍ଚୟ ଭାବରେ ଜାଣିପାରିବା ଯେ ଇଣ୍ଡିଆ ଫ୍ରିଡ଼ମ୍ ପାଇଥିଲା ମହାତ୍ମା ଗାନ୍ଧୀଙ୍କ ଜରିଆରେ। ତ ମହାତ୍ମା ଗାନ୍ଧୀ ଯିଏ ବର୍ନ ହେଇଥିଲେ 1969ରେ, ସିଏ ହେଉଛନ୍ତି ୱାର୍ଲଡର ଜଣେ ଟଲେଷ୍ଟ ଲିଡର। He was the greatest of our independence movement. ଆମ ସ୍ୱାଧୀନତା ଆନ୍ଦୋଳନର ସେ ଜଣେ ମହାନ ନେତା। He is popularly called the father of nation. ତାଙ୍କୁ ତ ଜାତୀୟ ପିତା ବୋଲି କୁହାଯାଏ, ତୁମେ ସମସ୍ତେ ଜାଣିଛ। But before he became the ମହାତ୍ମା ମିନ୍ସ କ'ଣ ତ ବ୍ରାକେଟରେ ଲେଖା ହେଇଛି ଗ୍ରେଟ୍ ସୋଲ୍। ତୁମେ ହିଷ୍ଟ୍ରି ବହିରେ ପଢ଼ିକି ଆସିଲ ଯେ ଆଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ଇନ୍ ହିଜ୍ ଲାଟର ଲାଇଫ୍ ତାଙ୍କ ପରେ ମହାତ୍ମା ଆଖ୍ୟା ମିଳିଲା, କିନ୍ତୁ ସେ ତାଙ୍କର ରିସିଭ୍ କରିଥିଲେ କେମିତି ତାଙ୍କ ଇୟର୍ଲି ଏଜୁକେସନ୍ ଗୁଡ଼ାକୁ ପାଇଥିଲେ ସେଇ ବିଷୟ ତ ଆମ ପ୍ରେଜେଣ୍ଟ ଟପିକ୍ରେ ପଢ଼ିବା। ଗାନ୍ଧୀ ରିସିଭ୍ଡ ହିଜ୍ ଇୟର୍ଲି ଏଜୁକେସନ୍ ଆଟ୍ ରାଜକୋଟ ଇଂଲିଶ ହାଇ ସ୍କୁଲ ଇନ୍ ଇଂଲିଶ, ଯେଉଁଟା ରାଜକୋଟ ଇଂଲିଶ ସ୍କୁଲରୁ ପାଇଥିଲେ। ତାପରେ ଫୁଲ୍ ଫ୍ଲେଜ୍ ହେଇଗଲା ପୂର୍ଣ୍ଣାଙ୍ଗ ହାଇସ୍କୁଲରେ ପରିଣତ ହେଇଥିଲା ଷ୍ଟେଟ୍ ଅଫ୍ ରାଜକୋଟର। ତ ସେଇଠି ଗାନ୍ଧୀଜୀ ସେଇ ରାଜକୋଟ ଇଂଲିଶ ସ୍କୁଲରେ ତାଙ୍କର ଇୟର୍ଲି ଏଜୁକେସନ୍ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ଇଟ୍ ବିକେମ୍ ଏ ଫୁଲ୍ ଫ୍ଲେଜ୍ ହାଇ ସ୍କୁଲ ଆଣ୍ଡ କେମ୍ ଟୁ ବି ନୋନ୍ ଆଜ୍ ରାଜକୋଟ ହାଇସ୍କୁଲ। ତାପରେ ରାଜକୋଟ ହାଇସ୍କୁଲ ବୋଲି ଜଣାପଡ଼ିଲା, ରାଜକୋଟ ଉଚ୍ଚ ବିଦ୍ୟାଳୟ ବୋଲି ପରିଣତ ହେଲା। ଗାନ୍ଧୀ ସେଇଟାରେ ହିଁ ତାଙ୍କର ମାଟ୍ରିକୁଲେଟ୍ ପାସ୍ କରିଥିଲେ। ଗାନ୍ଧୀ ମାଟ୍ରିକୁଲେଟ୍ ଫ୍ରମ୍ ଦି ସ୍କୁଲ ଇନ୍ 1887 ଆଟ୍ ଦ ଏଜ୍ ଅଫ୍ 18। 18 ବର୍ଷ ବୟସରେ ଗାନ୍ଧୀଜୀ 1887 ମସିହାରେ ରାଜକୋଟ ହାଇସ୍କୁଲରୁ ଗାନ୍ଧୀ ମାଟ୍ରିକୁଲେସନ୍ ପାସ୍ କରିଥିଲେ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ 1947ରେ ଯେତେବେଳେ ଇଣ୍ଡିଆ ଫ୍ରିଡ଼ମ୍ ପାଇଲା, ସେ ସ୍କୁଲର ରିନେମ୍ କରାଗଲା ଗାନ୍ଧୀଜୀଙ୍କ ନାମ ଅନୁସାରେ। ତା ସ୍କୁଲର ନାଁ କ'ଣ ହେଲା ନା ମୋହନ ଦାସ ଗାନ୍ଧୀ ହାଇସ୍କୁଲ ଇନ୍ ଦ ଅନର ଅଫ୍ ଦ ଫାଦର ଅଫ୍ ନେସନ୍। ଜାତିର ପିତାଙ୍କୁ ସମ୍ମାନ ଜଣାଇ ତାଙ୍କର ପଢ଼ିଥିବା ବିଦ୍ୟାଳୟଟିର ନାମକୁ ପୁନର୍ନାମିତ କରାଗଲା ତାଙ୍କ ନାମ ଅନୁସାରେ। ଆକର୍ଡିଂ ଟୁ ଦ ସେଭେରାଲ ଆକାଉଣ୍ଟ ଗାନ୍ଧୀ ୱାଜ୍ ନଟ୍ ସୋ ବ୍ରିଲିଆଣ୍ଟ। ଯଦି ଆମେ ତାଙ୍କ ସ୍କୁଲ ଲାଇଫକୁ ଆନାଲାଇସିସ୍ କରିବା ଆମେ ଠିକ୍ ଭାବରେ ଜାଣିପାରିବା, ବୁଝିପାରିବା ଯେ ଗାନ୍ଧୀ ଜଣେ ବ୍ରିଲିଆଣ୍ଟ ଚାଇଲ୍ଡ ନଥିଲେ, ଜଣେ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ପିଲା ନଥିଲେ। ଆଜ୍ ଏ ଷ୍ଟୁଡେଣ୍ଟ ସେ ସେଭଳି ଜଣେ ପିଲା ନଥିଲେ ଯାହାକୁ ଆମେ ବ୍ରିଲିଆଣ୍ଟ ବୋଲି କହିବା। ବ୍ରିଲିଆଣ୍ଟ ମିନ୍ସ କ'ଣ ଯେ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ପିଲା, ଜଣେ ଚାଲାକ, ଜଣେ ସବୁ ସବଜେକ୍ଟରେ ହାର୍ଡୱାର୍କର ପିଲା, ତାଙ୍କୁ ଆମେ ବ୍ରିଲିଆଣ୍ଟ ବୋଲି କହିବା। ଗାନ୍ଧୀଜୀ ସେଭଳି ଜଣେ ପିଲା ନଥିଲେ ବୋଲି ତାଙ୍କ ନିଜ ଅଟୋବାୟୋଗ୍ରାଫିରେ ସେ ମେନସନ୍ କରୁଛନ୍ତି। ହି ୱାଜ୍ ନୋଟେଡ୍ ଟୁ ବି ଗୁଡ୍ ଆଟ୍ ଇଂଲିଶ, ଫେୟାର ଇନ୍ ମ୍ୟାଥମେଟିକ୍ସ ବଟ୍ ୱିକ୍ ଇନ୍ ଜିଓଗ୍ରାଫି। ଯଦି ଆମେ ତାଙ୍କ ପ୍ରତ୍ୟେକଟା ଟପିକ୍ ୱାଇଜ୍ କହିବା, ଗାନ୍ଧୀ କହୁଛନ୍ତି ଯେ ମୋ ଭଲ ଥିଲା, ଇଂଲିଶରେ ଭଲ ଥିଲା, ଏରିଥମେଟିକ୍ ତାଙ୍କ ଗଣିତ ବି ମ୍ୟାଥମେଟିକ୍ସ ବି ମଧ୍ୟ ଭଲ ହେଉଥିଲା। କିନ୍ତୁ ଜିଓଗ୍ରାଫିରେ ଯେଉଁଟା ଆମର ତାଙ୍କୁ କୁହାଯାଏ ତାକୁ ରିସିଟ୍ କରି ମନେ ରଖିବାକୁ ପଡ଼େ, ସେଭଳି ଟପିକ୍ରେ ତାଙ୍କର ବହୁତ ଖରାପ ଥିଲା। ୱିକ୍ ଇନ୍ ଜିଓଗ୍ରାଫି, ଗୁଡ୍ ଇନ୍ କଣ୍ଡକ୍ଟ ଆଣ୍ଡ ବ୍ୟାଡ୍ ଇନ୍ ହ୍ୟାଣ୍ଡ ରାଇଟିଂ।
ତାଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ ଗୁଡ଼ିକ ଭଲ ହେଉଥିଲା କିନ୍ତୁ ଅକ୍ଷର ଗୁଡ଼ିକ ବହୁତ ଖରାପ ରହୁଥିଲା। ଥ୍ରୋ ହି ଡିଡ୍ ନଟ୍ ହାଭ୍ ଏନି ହାଇ ରିଗାର୍ଡ଼ ଫର୍ ହିଜ୍ ଆବିଲିଟି। ତେଣୁ ତାଙ୍କର ହାଇ ରିଗାର୍ଡ଼ ନଥିଲା, ତାଙ୍କ ନିଜ ଦକ୍ଷତା ଉପରେ ନିଜର ଦୃଢ଼ ବିଶ୍ୱାସ ନଥିଲା। ହି ୱାଜ୍ ଆଷ୍ଟୋନିସ୍ଡ ହ୍ୱେନ୍ ଏଭର୍ ହି ଓନ୍ ପ୍ରାଇଜ୍ ଆଣ୍ଡ ସ୍କଲାରସିପ୍। ସେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ ଯେତେବେଳେ ସେ ପ୍ରାଇଜ୍ ଆଉ ସ୍କଲାରସିପ୍ ପାଉଥିଲେ, କୌଣସି ବୃତ୍ତି ପାଉଥିଲେ, କୌଣସି ପୁରସ୍କାରରେ ପୁରସ୍କୃତ ହେଉଥିଲେ, ସେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। କାହିଁକି ନା ସେ ଯେମିତି ବ୍ରିଲିଆଣ୍ଟ ହାର୍ଡ଼ୱାର୍କିଂ ପିଲା ନଥିଲେ, ତ ତାଙ୍କର ହ୍ୟାଣ୍ଡ ରାଇଟିଂ ବି ମୋତେ ଭଲ ନଥିଲା, ତାଙ୍କ ରିସିଟିଂ ସବଜେକ୍ଟ ଗୁଡ଼ିକ ମଧ୍ୟ ଏତେ ଭଲ ନଥିଲା, ତାଙ୍କ ଆବିଲିଟି ଉପରେ ତାଙ୍କର କନଫିଡେନ୍ସ ହିଁ ନଥିଲା, ତ ସେଥିପାଇଁ ସେ ଆଷ୍ଟୋନିସ୍ ହୋଇଯାଉଥିଲେ। ତ ଏସବୁ ସତ୍ତ୍ୱେ ଗାନ୍ଧୀ ତାଙ୍କର ସବୁ ଡେଲି ଲାଇଫକୁ କିପରି ବିତେଇଥିଲେ ଆଉ ସବୁ ବିଷୟରେ ଆମେ ଟେକ୍ସଟକୁ ଗଲେ ଜାଣିବା। ତ ଏଇ ସବୁ ବିଷୟ ଗୁଡ଼ିକ ସେ ସବୁ କେଉଁଠି ଲେଖିଛନ୍ତି ନା ଯେମିତି ଲେଖା ଅଛି, ଦେଖ ଏଇ ବିଷୟକୁ ଆମେ ଗଲେ ଅଧିକ କିଛି ମୋର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ିକ ଗାନ୍ଧୀଜୀଙ୍କ ଏକ୍ସପିରିଏନ୍ସ ଅଫ୍ ହାଇସ୍କୁଲ ଡେଜ୍ ତା ବିଷୟରେ ଜାଣିବା। ହି ହିମସେଲ୍ଫ ହାଡ୍ ଡେସ୍କ୍ରାଇବ୍ ଇନ୍ ହିଜ୍ ଅଟୋବାୟୋଗ୍ରାଫି ନେମ୍ଡ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ସତ ସହିତ ମୋର ପରୀକ୍ଷଣ ଚାପ୍ଟର 5ରେ ଏସବୁ ଗୁଡ଼ିକୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ଏବେ ଆମେ ଟେକ୍ସଟକୁ ଯିବା। ଟେକ୍ସଟରେ ଭଲ ଭାବରେ ତାକୁ ଡିଟେଲ୍ ଭାବରେ ପଢ଼ିବା। ଦେଖ ଟେକ୍ସଟ ପାରାଗ୍ରାଫର ଫାର୍ଷ୍ଟ ପାରାଗ୍ରାଫରେ କ'ଣ ଲେଖିଛନ୍ତି, ଆଇ ୱାଜ୍ ନଟ୍ ରିଗାର୍ଡେଡ୍ ଆଜ୍ ଏ ଫୁଲ୍ ଆଟ୍ ଦ ହାଇସ୍କୁଲ। ଆମେ ଯେମିତି କହିଲେ କି ଗାନ୍ଧୀଜୀଙ୍କର ନିଜର ଆବିଲିଟି ଉପରେ କନଫିଡେନ୍ସ ନଥିଲା। ସେ କହୁଛନ୍ତି ହି ଡିଡ୍ ନଟ୍ ହାଭ୍ ଏନି ହାଇ ରିଗାର୍ଡ଼ ଫର୍ ହିଜ୍ ଆବିଲିଟି। ତାଙ୍କର ଦକ୍ଷତା ଉପରେ ତାଙ୍କର ଏତେ ଆବିଲିଟି ନଥିଲା, କନଫିଡେନ୍ସ ନଥିଲା, କିନ୍ତୁ ସେ ବୋକା ନଥିଲେ। ଆଇ ୱାଜ୍ ନଟ୍ ରିଗାର୍ଡେଡ୍ ଆଜ୍ ଫୁଲ୍, ମୋତେ ବୋକା ହିସାବରେ ରିଗାର୍ଡ଼ ବୁଝାଯାଉନଥିଲା ସ୍କୁଲରେ। ଆଇ ଅଲୱେଜ୍ ଏନ୍ଜୟ ଦ ଆଫେକ୍ସନ୍ ଅଫ୍ ମାଇ ଟିଚର୍। ମୁଁ ସବୁବେଳେ ମୋ ଶିକ୍ଷକମାନଙ୍କର ସ୍ନେହକୁ ଉପଭୋଗ କରୁଥିଲି। ସାର୍ଟିଫିକେଟ୍ ଅଫ୍ ପ୍ରୋଗ୍ରେସ୍ ଆଣ୍ଡ କ୍ୟାରେକ୍ଟର ୟୁଜ୍ ଟୁ ବି ସେଣ୍ଟ ଟୁ ଦ ପ୍ୟାରେଣ୍ଟ ଏଭ୍ରି ଇୟର୍। ପ୍ରତ୍ୟେକ ବର୍ଷ ଆମର ଯେମିତି ଏବେ ତ ପ୍ରୋଗ୍ରେସ୍ ସାର୍ଟିଫିକେଟ୍, ତୁମେ କେତେ ପ୍ରୋଗ୍ରେସ୍ କଲ ଶିକ୍ଷାରେ, ତ ସେ ଯେମିତି ପଠାଯାଉଛି, ସେତେବେଳେ ବି ସେମିତି ପଠାଯାଉଥିଲା। ଏବେ କ୍ୟାରେକ୍ଟର ଛୋଟ ଭାବରେ ମେନସନ୍ କରାଯାଉଛି ଆମ ପ୍ରୋଗ୍ରେସିଭ୍ ସାର୍ଟିଫିକେଟ୍ ତଳେ, କିନ୍ତୁ ସେତେବେଳେ 2ଟା ସାର୍ଟିଫିକେଟ୍ ପଠାଉଥିଲା। ଗାନ୍ଧୀ କହୁଛନ୍ତି ଗୋଟେ ପଠାଉଥିଲା କ୍ୟାରେକ୍ଟର ଅଫ୍ ସାର୍ଟିଫିକେଟ୍, ଆଉ ଗୋଟେ ପଠାଉଥିଲା ସାର୍ଟିଫିକେଟ୍ ଅଫ୍ ପ୍ରୋଗ୍ରେସ୍ ଟୁ ବି ସେଣ୍ଟ ଟୁ ପ୍ୟାରେଣ୍ଟ ଏଭ୍ରି ଇୟର୍। ପ୍ରତ୍ୟେକ ବର୍ଷ ପଠାଉଥିଲା। ଆଇ ନେଭର୍ ହ୍ୟାଡ୍ ଏ ବାର୍ଡ଼ ସାର୍ଟିଫିକେଟ୍। କିନ୍ତୁ ଗାନ୍ଧୀଜୀ କହୁଛନ୍ତି ମୋର କୌଣସି ଖରାପ ସାର୍ଟିଫିକେଟ୍ ପ୍ରମାଣପତ୍ର ନଥିଲା। ଇନଫ୍ୟାକ୍ଟ ରିଅଲି ତାଙ୍କର କ'ଣ ହେଉଥିଲା ନା ଇଭେନ୍ ଓନ୍ ପ୍ରାଇଜ୍, ଗାନ୍ଧୀଜୀ କହୁଛନ୍ତି ମୁଁ ମଧ୍ୟ ପ୍ରାଇଜ୍ ଜିତୁଥିଲି ହେଲା। ଆଫ୍ଟର ଆଇ ପାସ୍ ଆଉଟ୍ ଦ ସେକେଣ୍ଡ ଷ୍ଟାଣ୍ଡାର୍ଡ଼। ଗାନ୍ଧୀଜୀଙ୍କ କହିବା ଅନୁସାରେ କି ମୁଁ ଯେତେବେଳେ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପାସ୍ ଆଉଟ୍ ହେଇଥିଲି, ସେତେବେଳେ ମୁଁ ମଧ୍ୟ କ'ଣ ହେଇଥିଲି ନା ପ୍ରାଇଜ୍ ପାଇଥିଲି। ଆଣ୍ଡ ଇନ୍ ଦ 5th and 6thରେ ଆଇ ଅବଟେନ୍ ସ୍କଲାରସିପ୍ ଅଫ୍ ₹4 and 10 ରେସ୍ପେକ୍ଟିଭଲି। ଗାନ୍ଧୀଜୀ କହୁଛନ୍ତି ମୁଁ ଯେତେବେଳେ ପାସ୍ ଆଉଟ୍ ହେଇଥିଲି 5th ଆଉ 6th ହେଇଥିଲି, ସେତେବେଳେ ମୋତେ ସ୍କଲାରସିପ୍ ମିଳିଥିଲା। ସ୍କଲାରସିପ୍ ଛାତ୍ରବୃତ୍ତି ତାଙ୍କୁ ଯେତେବେଳେ 5th ଷ୍ଟାଣ୍ଡାର୍ଡ଼ରେ ସେ ଥିଲେ ତାଙ୍କୁ ₹4 ଆଉ 6th ଷ୍ଟାଣ୍ଡାର୍ଡ଼ରେ ଥିଲାବେଳେ ₹10 ତାଙ୍କୁ ସମ୍ମାନର ସହିତ ତାଙ୍କୁ ଦିଆଯାଇଥିଲା ପ୍ରାଇଜ୍। an achievement for which I have to thank good luck more than my merit। ଗାନ୍ଧୀଜୀ କହୁଛନ୍ତି ଏଇ ଯେଉଁ ଆଚିଭମେଣ୍ଟ ଗୁଡ଼ିକ ମୁଁ ପାଉଥିଲି, ଯେଉଁ ସଫଳତା ଗୁଡ଼ିକ ପାଉଥିଲି, ମୁଁ ମୋ କନଫିଡେନ୍ସ ଠାରୁ ତାକୁ ବେଶୀ ମୁଁ ଭଲ ଭାଗ୍ୟକୁ, ଗୁଡ୍ ଲକ୍କୁ, ଭଲ ଭାଗ୍ୟ, ମୋ ଲକ୍ ସାଥ ଦେଇଥିଲା, ଫେଭର୍ ଥିଲା, ସେଠି ଲକ୍ ଫେଭରରୁ ମୁଁ ପାଇଥିଲି ବୋଲି ମୁଁ ତାକୁ ବେଶୀ ଗ୍ରହଣ କରେ। ତାକୁ ବେଶୀ ମୁଁ ମୋ ଆବିଲିଟି, ମୋ ରିଗାର୍ଡେଡ଼, ମୋର ଦକ୍ଷତା, ମୋ କନଫିଡେନ୍ସ, ମୋ ହାର୍ଡ଼ୱାର୍କ ଜରିଏ ଯେମିତି ଆମେ ଗୋଟେ ପୁରସ୍କାର ପାଇଲେ ତାକୁ ଆମେ ଭାବୁ ଇଟ୍ ଇଜ୍ ମାଇ ଡେଜର୍ଟ, ଏହା ମୋ ପାଇଁ, ମୁଁ ଏ ପ୍ରାଇଜ୍ଟା ପାଇଁ ଯୋଗ୍ୟ, ଏଇଟା ମୋ ଆବିଲିଟି। ଗାନ୍ଧୀଜୀଙ୍କର ସେମିତି କିଛି କନଫିଡେନ୍ସ ନଥିଲା। ସେ ତାକୁ ବେଶୀ ଥ୍ୟାଙ୍କସ୍ କାହାକୁ ଦେଉଥିଲେ ନା ବେଶୀ ଦେଉଥିଲେ ତାଙ୍କ ଏଇସବୁ ଗୁଡ଼ିକ ପାଇଁ ଗୁଡ୍ ଲକ୍କୁ ଦେଉଥିଲେ। ତାଙ୍କର ଭଲ ଭାଗ୍ୟ ଥିଲା ବୋଲି ସେ କହୁଛନ୍ତି। My own recollection is that I did not have high regard for my ability। ତ ସେମ୍ ଜିନିଷ ସେ କହିଛନ୍ତି କି ମୋର ରିଗାର୍ଡେଡ଼ ନଥିଲା, ମୁଁ ଏତେ ଭଲ ବୁଝୁନଥିଲି ଯେ ମୋର ଦକ୍ଷତା ଥିଲା ବୋଲି ମୁଁ ପାଇଲି। ଆଇ ୟୁଜ୍ ଟୁ ବି ଆଷ୍ଟୋନିସ୍ଡ ହ୍ୱେନ୍ ଏଭର୍ ଆଇ ଓନ୍ ପ୍ରାଇଜ୍ ଆଣ୍ଡ ସ୍କଲାରସିପ୍। ମୁଁ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଉଥିଲି ଯେତେବେଳେ ମୋତେ କୌଣସି ପ୍ରାଇଜ୍ କିମ୍ବା କୌଣସି ଛାତ୍ରବୃତ୍ତି ମୋତେ ମିଳୁଥିଲା। ଗାନ୍ଧୀଜୀଙ୍କର ଏଇଟା ଆମେ ଜାଣିଲେ ତାଙ୍କ ପାଠପଢ଼ା ବିଷୟରେ। ବଟ୍ ଗାନ୍ଧୀଜୀ ଏଠି କ'ଣ କହୁଛନ୍ତି ନା ବଟ୍ ଆଇ ଭେରି ଜେଲସଲି ଗାର୍ଡେଡ଼ ମାଇ କ୍ୟାରେକ୍ଟର। ଗାନ୍ଧୀଜୀଙ୍କର ସିନା ପାଠପଢ଼ା ଉପରେ ତାଙ୍କର ଆବିଲିଟି ନଥିଲା, ଗାନ୍ଧୀ କହୁଛନ୍ତି ମୁଁ ଆଷ୍ଟୋନିସ୍ଡ ହେଇଯାଉଥିଲି ଯେତେବେଳେ ମୁଁ
ପ୍ରାଇଜ୍ ସ୍କଲାରସିପ୍ ଥିଲି ପାଉଥିଲି, କିନ୍ତୁ ମୁଁ ବହୁତ ଜେଲସଲି ଅତି ସୂକ୍ଷ୍ମ ସହିତ ଅତି ଜେଲସଲି ଈର୍ଷାପୂର୍ବକ ଭାବରେ ମୁଁ ମୋ କ୍ୟାରେକ୍ଟରକୁ ଜଗୁଥିଲି, ଗାର୍ଡ଼େଡ଼ କରୁଥିଲି। ଏ ଲିଷ୍ଟ ଲିଟିଲ୍ ବ୍ଲେମିଶ ଡ୍ୟୁ ଟିୟର୍ ଫର୍ ମାଇ ଆଇଜ୍। ଛୋଟରୁ ଛୋଟ ବ୍ଲେମିଶ ଯଦି ବି ହେଉଥିଲି, ମୁଁ ଦଣ୍ଡ ପାଉଥିଲି କି ନିନ୍ଦା ଶୁଣୁଥିଲି, ତାହା ମୋ ଆଖିରେ ଲୁହ ନେଇ ଆସୁଥିଲା। When I merited ଯେତେବେଳେ ମୁଁ ଦେଖୁଥିଲି or seemed to teacher to merit rebuke, ଛୋଟ ସାର୍ ମୋତେ ଗାଳି କରୁଥିଲେ କିମ୍ବା କୌଣସି ଦଣ୍ଡ ପାଉଥିଲି, ମୁଁ ସେଥିପାଇଁ ମୁଁ ବହୁତ ଜେଲସଲି ସେଗୁଡ଼ିକ ଯେହେତୁ ମୁଁ ଜେଲସଲି ମୋ କ୍ୟାରେକ୍ଟରକୁ ଜଗୁଥିଲି, ତେଣୁ ଛୋଟରୁ ଛୋଟ ନିନ୍ଦା, ଛୋଟରୁ ଛୋଟ ଦଣ୍ଡ ମଧ୍ୟ, ସାର୍ଙ୍କର ଗାଳି ମଧ୍ୟ, ରିବ୍ୟୁକ୍ ମଧ୍ୟ ମୋ ଆଖିରେ ଲୁହ ନେଇ ଆସୁଥିଲା। ଇଟ୍ ୱାଜ୍ ଅନବିୟରେବୁଲ୍ ଫର୍ ମି। ଏଗୁଡ଼ିକ ମୋ ପାଇଁ ବହୁତ ଅସହ୍ୟ ହେଉଥିଲା। I remember having once received corporal punishment. ଗାନ୍ଧୀଜୀ କହୁଛନ୍ତି ମୋର ମନ ଅଛି ମୁଁ ମଧ୍ୟ ଥରେ corporal punishment ପାଇଥିଲି, ଶାରୀରିକ ଦଣ୍ଡ, ଯାହାକୁ ଆମେ ବେତ ପାହାର ବୋଲି କହୁ। corporal punishment ଶାରୀରିକ ଦଣ୍ଡ ପାଇଥିଲି। I did not so much mind the punishment. ସେ ଗାନ୍ଧୀଜୀ ମଧ୍ୟ ଏକଥା କହୁଛନ୍ତି ମୁଁ ଯଦିଓ corporal punishment ପାଇଥିଲି, ମୁଁ ଅଧିକ ସେଥିପାଇଁ କିଛି ମାଇଣ୍ଡ କରିନଥିଲି। at the fact that ଏହା ବାସ୍ତବରେ ଏହା ଥିଲା it was considered my desert. ଏହା ବା ସେଇ ଦଣ୍ଡଟି ପାଇବା ପାଇଁ ମୋର ଡେଜର୍ଟ ଥିଲି, ମୁଁ ଯୋଗ୍ୟ ଥିଲି। ମୁଁ ସେଥିପାଇଁ ମୁଁ ଭୁଲ କରିଥିଲି। ମୋତେ ଯେମିତି ଆମେ ଗୋଟେ ଭୁଲ କଲେ ଯେମିତି ଆମକୁ ଗୋଟେ ଶାସ୍ତି ମିଳିବା ଦରକାର, ଯେମିତି ଶାସ୍ତି ପାଇଁ ଆମେ ଉପଯୁକ୍ତ, ସେମିତି ଗାନ୍ଧୀଜୀ କହୁଛନ୍ତି ଯେଉଁ ମୋତେ corporal punishment ମିଳିଥିଲା, ଦ୍ୟାଟ୍ ୱାଜ୍ ମାଇ ଡେଜର୍ଟ, ତାହା ଥିଲା ମୋର ଡେଜର୍ଟ ଥିଲା। ଆଇ ୱେପ୍ଟ ପିଟିୟସଲି, ମୁଁ ବହୁତ ଭାବରେ ପିଟିୟସଲି, ବହୁତ ଅନ୍ତର ସହିତ, ଦୁଃଖର ସହିତ ତାକୁ ବହୁତ କାନ୍ଦିଥିଲି ମଧ୍ୟ। ଦ୍ୟାଟ୍ ୱାଜ୍ when I was in the first or second standard. ସେ ଘଟଣାଟି କେତେବେଳେ ଘଟିଥିଲା ନା ଯେତେବେଳେ ଗାନ୍ଧୀ କହୁଛନ୍ତି ମୁଁ ଫାଷ୍ଟ କିମ୍ବା ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ଥିଲି। There was another such incident during the time when I was 7th standard. ଅନ୍ୟ ଏକ ଘଟଣା, ଏ ତ ଗଲା ଫାଷ୍ଟ ଆଉ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ଗାନ୍ଧୀଜୀ ଥରେ corporal punishment ପାଇଥିଲେ। ଆଉ ସେ corporal punishment ପାଇଁ ସେ କହୁଛନ୍ତି I did not so much mind the punishment at the fact that it was the considered my desert. ଏହା ମୋର ଥିଲା, ମୁଁ ଏ ଦଣ୍ଡ ଯେଉଁ corporal punishmentଟି ପାଇଥିଲି, ଏହା ପାଇଁ ମୁଁ ଉପଯୁକ୍ତ ଥିଲି, ଯଦିଓ ମୁଁ ତାକୁ ପିଟିୟସଲି ମୋତେ ବହୁତ ଗଭୀର ଭାବରେ ଶୋକ ଦେଇଥିଲା। ମୁଁ ଗଭୀର ଭାବରେ ମଧ୍ୟ ପିଟିୟସଲି ଅତି କଷ୍ଟ ପାଇକିନି କାନ୍ଦିଥିଲି। ଗାନ୍ଧୀଜୀ ଅନ୍ୟ ଏକ ଇନସିଡେଣ୍ଟ କଥା କହୁଛନ୍ତି, ଦ୍ୟାଟ୍ ୱାଜ୍ when I was in the time when I was 7th standard. ଯେତେବେଳେ ଗାନ୍ଧୀଜୀ ଗୋଟେ ଆନାଦର ଇନସିଡେଣ୍ଟ କଥା କହୁଛନ୍ତି, ସେତେବେଳେ ସେଇଟା କେବେକାର କଥା ନା ସିଏ ଯେତେବେଳେ 7th standardରେ ଥିଲେ, ସେତେବେଳେ ଦୋରାବଜୀ ଇଦୁଲଜୀ ଜିମି ୱାଜ୍ ଦ ହେଡ଼ମାଷ୍ଟର ଦେନ୍। ସେତେବେଳେ ତାଙ୍କର ହେଡ଼ମାଷ୍ଟର କିଏ ଥାନ୍ତି ନା ଦୋରାବଜୀ ଇଦୁଲଜୀ ଜିମି ଜଣେ ହେଡ଼ମାଷ୍ଟର ତାଙ୍କର। ସେତେବେଳେ ଗାନ୍ଧୀଜୀ ଯେତେବେଳେ 7th standardରେ ପଢ଼ୁଥିଲେ, ସେତେବେଳେ ତାଙ୍କର ହେଡ଼ମାଷ୍ଟର ଥାନ୍ତି। ହି ୱାଜ୍ ପପୁଲାର ଏମଙ୍ଗ ଦ ବଏଜ୍। ସେ ଯେଉଁ ତାଙ୍କର ଯେ ହେଡ଼ମାଷ୍ଟର ଜଣକ ଥିଲେ, ସେ ବହୁତ ପପୁଲାର ଥିଲେ, ତାଙ୍କୁ ପିଲାମାନେ ବହୁତ ଭଲ ପାଉଥିଲେ। ଏମଙ୍ଗ ଦ ବଏଜ୍, ସ୍ପେସିଆଲି ବୟ ପିଲାମାନେ, ବୟ ଚାଇଲ୍ଡ ମାନେ ତାଙ୍କୁ ବହୁତ, ପିଲାମାନଙ୍କ ଭିତରେ ସେ ବହୁତ ଜଣାଶୁଣା ପପୁଲାର, ପ୍ରିୟ ଥିଲେ। As he was a disciplinary, a man of method and a good teacher. ସେ ଜଣେ ଗୁଡ୍ ଟିଚର କହିଲେ ଭଲ ଶିକ୍ଷକ, ମ୍ୟାନ୍ ଅଫ୍ ମେଥଡ଼ ସେ ଜଣେ ପୁରା ଶୃଙ୍ଖଳିତ ମନୁଷ୍ୟ, ଡିସିପ୍ଲିନାରୀ ମ୍ୟାନ୍ ଅଫ୍ ମେଥଡ଼ କହିଲେ ଠିକ୍ ସମୟରେ ଠିକ୍ କାମ କରୁଥିବା, ଠିକ୍ ମ୍ୟାନ୍ ଅଫ୍ ମେଥଡ଼ ଡିସିପ୍ଲିନାରୀ, ସେ ଆନନ୍ଦ ସେଇଭଳି ଭାବରେ ଜଣେ ଶୃଙ୍ଖଳିତ ବ୍ୟକ୍ତି ଥିଲେ। ହି ମେଡ୍ ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟ୍ କମ୍ପଲସରି ଫର୍ ଦ ବଏଜ୍ ଅଫ୍ ଅପର ଷ୍ଟାଣ୍ଡାର୍ଡ଼। ଅପର କ୍ଲାସ୍, ଲୋଅର କ୍ଲାସ୍ କହିଲେ ବିଲୋ ଟୁ, ସେ 6th କ୍ଲାସ୍ ଟୁ କାଉଣ୍ଟ ହେବ। ଅପର କ୍ଲାସ୍ କହିଲେ 6, 7 ଠୁ ଆମେ ନେଇଯିବା 10th କ୍ଲାସ୍ ଯାକେ। ଅପର ଷ୍ଟାଣ୍ଡାର୍ଡ଼ ସିଏ ଯେଉଁ କ୍ରିକେଟ୍ ଆଉ ଜିମ୍ନାଷ୍ଟିକ୍ ଭଳି ଦୁଇଟା ଗେମ୍କୁ ସିଏ କ'ଣ କରିଥିଲେ, ଅପର ଷ୍ଟାଣ୍ଡାର୍ଡ଼ ବୟଙ୍କ ପାଇଁ ଏଇଟା ବାଧ୍ୟତାମୂଳକ କରିଦେଇଥିଲେ। ଗାନ୍ଧୀ କହୁଛନ୍ତି ଆଇ ଡିସଲାଇକ୍ ବୋଥ୍, ମୁଁ ଉଭୟକୁ ଘୃଣା କରୁଥିଲି, ପସନ୍ଦ କରୁନଥିଲି। କାହାକୁ ନା ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟକୁ। ଆଇ ନେଭର୍ ଟୁ ପାର୍ଟ ଇନ୍ ଏନି ଏକ୍ସରସାଇଜ୍। ଗାନ୍ଧୀ କହୁଛନ୍ତି ମୁଁ କୌଣସି ଏକ୍ସରସାଇଜ୍, କୌଣସି ବ୍ୟାୟାମରେ ମୁଁ କେବେ ଭାଗ ନେଉନଥିଲି। ନେଭର୍ ଲାଗିଛି, ଆଇ ନେଭର୍ ଟୁ ପାର୍ଟ ଇନ୍ ଏନି ଏକ୍ସରସାଇଜ୍, କୌଣସି ବ୍ୟାୟାମରେ ମୁଁ କେବେ ଭାଗ ନେଉନଥିଲି, କଦାପି ନେଉନଥିଲି। କ୍ରିକେଟ୍ ଅର୍ ଫୁଟବଲ୍ ହେଉ ବା କ୍ରିକେଟ୍ ହେଉ, ବିଫୋର୍ ଦେ ୱେଆର୍ ମେଡ୍ କମ୍ପଲସରି, ସିଏ ଏଗୁଡ଼ିକୁ ସବୁ କମ୍ପଲସରି କରିବା ପୂର୍ବରୁ ମୁଁ କେବେ ବି କଦାପି ଖେଳରେ ଭାଗ ନେଇନଥିଲି। ତାର ରିଜନ୍ ମଧ୍ୟ କହୁଛନ୍ତି ମାଇ ସାଏନେସ୍ ୱାଜ୍ ୱାନ୍ ଅଫ୍ ଦ ରିଜନ୍ ଫର୍ ମାଇ ଆଲୁଫନେସ୍। ଆଲୁଫନେସ୍ ମିନ୍ସ ଅନୁପସ୍ଥିତି। ମୋର ଯେଉଁ ସାଏନେସ୍ ନେଚର ଥିଲା, ଗାନ୍ଧୀ କହୁଛନ୍ତି ମୋର ଯେଉଁ ନାଜକୁଳା ନେଚର ଥିଲା, ତାହା ହିଁ ହେଉଛି ଗୋଟେ କାରଣ ଥିଲା ମୋ ଅନୁପସ୍ଥିତିର। ହୁଇଚ୍ ଆଇ ନାଓ ସି ରଙ୍ଗ।
ଗାନ୍ଧୀଜୀ କହୁଛନ୍ତି ମୁଁ ଯେଉଁ ଅନୁପସ୍ଥିତି ଥିଲି, ମୋର ଯେଉଁ ସାଇନେସ୍ ନେଚର୍ ଥିଲା ତାହା ଗୋଟେ ରଙ୍ଗ ଥିଲା, ଗୋଟେ ଭୁଲ ଥିଲା, ତାହା ମୁଁ ବର୍ତ୍ତମାନ ଜାଣୁଛି। ଆଇ ହାଡ୍ ଦେନ୍ ଦ ଫଲ୍ସ ନୋସନ୍, ମୋ ସେତେବେଳେ ଗୋଟେ ଭୁଲ ଧାରଣା ଥିଲା ଦ୍ୟାଟ୍ ଜିମ୍ନାଷ୍ଟିକ୍ ହାଡ୍ ନଥିଙ୍ଗ ଟୁ ଡୁ ୱିଥ୍ ଏଜୁକେସନ୍। ଜିମ୍ନାଷ୍ଟିକ୍ ଯାହାକୁ ଆମେ ଶାରୀରିକ ବ୍ୟାୟାମ ବୋଲି କହୁ, ସେଟାର କିଛି ଖେଳ ସହିତ କୌଣସି ପାର୍ଟ ନାହିଁ, ସେଥିରେ ଖେଳର ସହିତ କିଛି ଅଂଶ ନାହିଁ, ବା ଖେଳର ପଢ଼ା ସହିତ କିଛି ଏଜୁକେସନ୍ର ତା ସହିତ କିଛି ଲିଙ୍କ ନାହିଁ ବୋଲି ଗାନ୍ଧୀଜୀ କହୁଛନ୍ତି। ମାନେ ସେଇଟା ତାଙ୍କର ଫଲ୍ସ ନୋସନ୍ ଥିଲା ସେତେବେଳର। ଆଇ ହାଡ୍ ଦେନ୍ ଦ ଫଲ୍ସ ନୋସନ୍ ଦ୍ୟାଟ୍ ଜିମ୍ନାଷ୍ଟିକ୍ ହାଡ୍ ନଥିଙ୍ଗ ଟୁ ଡୁ ୱିଥ୍ ଏଜୁକେସନ୍। Today I know that physical training should have much place in the curriculum as mental training. ଗାନ୍ଧୀଜୀଙ୍କ କହିବା ଅନୁସାରେ ଆଜି ମୁଁ ତାହା ଜାଣୁଛି, ଆଜି ମୁଁ ଜାଣେ ଯେ ଟୁଡେ ଆଇ ନୋ ଦ୍ୟାଟ୍, ମୁଁ ତାହା ଆଜି ଜାଣୁଛି ଯେ ଫିଜିକାଲ ଟ୍ରେନିଂ, ଶାରୀରିକ ବ୍ୟାୟାମ ମଧ୍ୟ ସେତିକି ଜାଗା ନେବା ଉଚିତ ଯେମିତି ଆମ ମେଣ୍ଟାଲ ଟ୍ରେନିଂ କହିଲେ ଆମ ଏଜୁକେସନ୍ ସିଷ୍ଟମ୍, ଫିଜିକାଲ ଟ୍ରେନିଂ କହିଲେ ଆମର ଶାରୀରିକ ଖେଳ ବ୍ୟାୟାମ, ଜିମ୍ନାଷ୍ଟିକ୍ ହେଉ, କ୍ରିକେଟ୍ ହେଉ, ଫୁଟବଲ୍ ହେଉ, ଏସବୁ ଗୁଡ଼ିକ ଫିଜିକାଲ ଟ୍ରେନିଂ। ତ ଗାନ୍ଧୀଜୀଙ୍କ କହିବା ଅନୁସାରେ ଆମର ଯେଉଁ କରିକୁଲମ୍ ଅଛି, ପାଠ ଖସଡ଼ା ଅଛି, ତା ଦେହରେ ମଧ୍ୟ ସେତିକି ଜାଗା ନେବା ଉଚିତ। ବୁଝିଗଲ? ତ ଏବେ 3 ପାରାଗ୍ରାଫକୁ ଯିବା। The reason for my dislike was my keen desire to serve as nurse to my father. ଗାନ୍ଧୀଜୀଙ୍କ କହୁଛନ୍ତି ପ୍ରଥମତଃ ଗୋଟେ ରିଜନ୍ ଆମକୁ କହିଲେ କି ମାଇ ସାଇନେସ୍ ଇଜ୍ ୱାନ୍ ଅଫ୍ ରିଜନ୍। ଦ ଆନାଦର ରିଜନ୍ ଏଠି କ'ଣ କହିଲେ, ମାଇ ଡିସଲାଇକ୍, ମୁଁ ଯେଉଁ ଡିସଲାଇକ୍ କରୁଥିଲି, ନାପସନ୍ଦ କରୁଥିଲି, ତାର କିନ୍ ଡେଜାୟାର ଥିଲା, ତାର ସ୍ପଷ୍ଟ ଭାବରେ ଇଚ୍ଛା ଥିଲା କ'ଣ ନା ଟୁ ସର୍ଭ ଆଜ୍ ନର୍ସ ଆଜ୍ ମାଇ ଫାଦର, ମୋ ବାପାଙ୍କର ଗୋଟେ ସେବିକା ଭଳି ସେବା କରିବା। ନର୍ସ କହିଲେ ସେବା କରୁଥିବା ବ୍ୟକ୍ତି, ତ ଗୋଟେ ସେବା କରୁଥିବା ବ୍ୟକ୍ତି ନର୍ସଙ୍କ ଭଳି ଗୋଟେ ମୋ ବାପାଙ୍କୁ ସେବା କରିବାର ମୋର ଗୋଟେ କିନ୍ ଡେଜାୟାର, ସ୍ପଷ୍ଟ ଇଚ୍ଛା ଥିଲା। ଆଜ୍ ସୁନ୍ ଆଜ୍ ଦ ସ୍କୁଲ କ୍ଲୋଜ୍, ଯେତେବେଳେ ସ୍କୁଲ ଶୀଘ୍ର ବନ୍ଦ ହୋଇଯାଉଥିଲା, ଆଇ ଉଡ୍ ହରି ହୋମ୍ ଆଣ୍ଡ ବିଗିନ୍ ସର୍ଭିଂ ହିମ୍, ମୁଁ ତରତର ହେଇ ଘରକୁ ଫେରିଆସେ ଆଣ୍ଡ ତାଙ୍କର ସେବା କରିବା ଆରମ୍ଭ କରେ। ଯେତେବେଳେ ଗାନ୍ଧୀ କହୁଛନ୍ତି ଯେତେବେଳେ 7th ଷ୍ଟାଣ୍ଡାର୍ଡ଼ରେ ଦୋରାବଜୀ ତୁଲସୀ ଜିମି ଆସିଲେ, ସେ କ୍ରିକେଟକୁ କମ୍ପଲସରି କରିଦେଲେ। ଏଇ ଯେଉଁ କମ୍ପଲସରି ଏକ୍ସରସାଇଜ କେମ୍ ଡିରେକ୍ଟଲି ଇନ୍ ଦ ୱେ ଅଫ୍ ଦ ସର୍ଭିସ୍, ଏଇ ଯେଉଁ ମୁଁ ଯେଉଁ ସେବା ସର୍ଭିସ୍ କରୁଥିଲି ମୋ ବାପାଙ୍କର, ତାହା ସିଧାସଳଖ ଏଇ ବାଟରେ ଆସିଗଲା। ଆଇ ରିକ୍ୱେଷ୍ଟେଡ୍ ମିଷ୍ଟର ଜିମି ଟୁ ଆକ୍ସେପ୍ଟ ମି, ମୁଁ ଗାନ୍ଧୀଜୀ କହୁଛନ୍ତି ମୁଁ ଅନୁରୋଧ ମଧ୍ୟ କରିଥିଲି ମିଷ୍ଟର ଜିମିକୁ ମୋତେ ଏଇ ଖେଳରୁ ଏକ୍ସେପ୍ଟ କରିଦେବା ପାଇଁ, ମୋତେ ପ୍ରତ୍ୟାହୃତ କରିଦେବା ପାଇଁ। ଜିମ୍ନାଷ୍ଟିକ୍ ସୋ ଦ୍ୟାଟ୍ ଆଇ ମାଇଟ୍ ଟୁ ବି ଫ୍ରି ଟୁ ସର୍ଭ ମାଇ ଫାଦର, ମୁଁ ଫ୍ରି ହେଇପାରିବି, ମୁକ୍ତ ହେଇପାରିବି ଏବଂ ମୁଁ ମୋ ବାପାଙ୍କର ସେବା କରିପାରିବି। ବଟ୍ ହି ଉଡ୍ ନଟ୍ ଲିସିନ୍ ଟୁ ମି, କିନ୍ତୁ ସିଏ ମୋ କଥା କିଛି ଶୁଣି ନଥିଲେ। ନାଉ ଇଟ୍ ହାପେନ୍ ଦ୍ୟାଟ୍, ତାପରେ ବର୍ତ୍ତମାନ କ'ଣ ହେଲା ନା ୱାନ୍ ସଟରଡେ, ଗାନ୍ଧୀଜୀଙ୍କର ଗୋଟେ ପାଷ୍ଟ ଲାଇଫ୍ରୁ ଗୋଟେ ଏକ୍ସପିରିଏନ୍ସର କଥା କହୁଛନ୍ତି। ଦିନେ ଶନିବାର ଦିନ କ'ଣ ହେଲା ନା ହ୍ୱେନ୍ ଆଇ ହାଡ୍ ସ୍କୁଲ ଇନ୍ ଦ ମର୍ଣ୍ଣିଂ, ଆମେ ଯେତେବେଳେ ସ୍କୁଲ ଯାଇଥିଲୁ ସକାଳୁ, ଆଇ ହାଡ୍ ଟୁ କମ୍ ଫ୍ରମ୍ ହୋମ୍ ଟୁ ସ୍କୁଲ ଫର୍ ଜିମ୍ନାଷ୍ଟିକ୍ ଆଟ୍ 4 o'clock, ଆମେ ସ୍କୁଲରୁ ଆସିଥାନ୍ତୁ ଜିମ୍ନାଷ୍ଟିକ୍କୁ କ୍ଲାସ୍ କେତେବେଳେ ନା 4 o'clock ଇନ୍ ଦ ଆଫ୍ଟରନୁନ୍ ସମୟରେ। ଗାନ୍ଧୀଜୀ କହୁଛନ୍ତି ଆଇ ହାଡ୍ ନୋ ୱାଚ୍, ମୋ ପାଖରେ କିଛି ଘଣ୍ଟା ନଥିଲା। ଆଣ୍ଡ ଦ କ୍ଲାଉଡ୍ ଡିସିଭ୍ଡ ମି, କ୍ଲାଉଡ୍ସ ମାନେ ମୋତେ ଠକି ଦେଇଥିଲେ, ଡିସିଭ୍ କରିଦେଇଥିଲେ। ବିଫୋର୍ ଆଇ ରିଚ୍ ଦ, ତ ଦ୍ୟାଟ୍ ଡେ, ତାପର ଦିନ କ'ଣ ହେଲା ନା ସେଇ ସମୟରେ କ'ଣ ହେଲା ନା କ୍ଲାଉଡ୍ସ ମାନେ ତ ତାଙ୍କୁ ଡିସିଭ୍ କରିଥିଲେ। ଗାନ୍ଧୀଜୀ ଯେତେବେଳେ ପହଞ୍ଚିଲେ ଯାଇକିନି, ତ ଅଲ୍ ବଏଜ୍ ହାଡ୍ ଅଲ୍ ଲେଫ୍ଟ, ସବୁତକ ବଏଜ୍ ମାନେ ସେ ପଳେଇ ଆସିଥିଲେ। ଦ ନେକ୍ସଟ ଡେ ମିଷ୍ଟର ଜିମି ଏକ୍ଜାମିନ୍ ଦ ରୋଲ୍, ତାପର ଦିନ ମିଷ୍ଟର ଜିମି କ'ଣ କଲେ, ଯେତେବେଳେ ସେ ରୋଲ୍କୁ ଚେକ୍ କଲେ, ହି ଫାଉଣ୍ଡ ମି ମାର୍କଡ୍ ଆବସେଣ୍ଟ, ସେ ମୋତେ ମାର୍କ କରିଦେଲେ ଯେ ମୁଁ ଅନୁପସ୍ଥିତ ଅଛି। ବିଂ ଆସ୍କଡ୍ ଫର୍ ଦ ରିଜନ୍ ଅଫ୍ ମାଇ ଆବସେନ୍ସ, ସେ ମଧ୍ୟ ରିଜନ୍ ପଚାରିଲେ, କାରଣ ପଚାରିଲେ ମୋ ଅନୁପସ୍ଥିତିର। ଆଇ ଟୋଲ୍ଡ ହିମ୍, ମୁଁ ତାଙ୍କୁ କହିଥିଲି ହ୍ୱାଟ୍ ହାଡ୍ ହାପେଣ୍ଡ, କ'ଣ ସବୁ ଘଟିଥିଲା। ହି ରିଫ୍ୟୁଜ୍ ଟୁ ବିଲିଭ୍ ମି, ସେ ମୋତେ ବିଶ୍ୱାସ କରିବା ପାଇଁ ମନା କରିଦେଇଥିଲେ। ଆଣ୍ଡ ଅର୍ଡର୍ଡ ମି, ଏବଂ ଆଦେଶ ଦେଇଥିଲେ ଟୁ ପେ ଏ ଫାଇନ୍ 1 or 2 ଆନା। ଯେତେବେଳେ ଅଣା ଚାଲୁଥିଲା, ତ ସିଏ ସେଠି କ'ଣ କରିଥିଲେ ନା ତାଙ୍କ ହେଡ଼ମାଷ୍ଟର କ'ଣ କରିଥିଲେ, ତାଙ୍କୁ ରିଫ୍ୟୁଜ୍ କରିଦେଇଥିଲେ ବିଲିଭ୍ କରିବା ପାଇଁ, ଏବଂ ତାଙ୍କୁ ଅର୍ଡ଼ର କରିଥିଲେ ପେ ଫାଇନ୍ ଦେବା ପାଇଁ ଅର୍ଡ଼ର କରିଥିଲେ, ଆଦେଶ ଦେଇଥିଲେ। କେତେ ନା 1 or 2 ଆଣା, 2 ଅଣା କିମ୍ବା 1 ଅଣା ତାଙ୍କୁ ଫାଇନ୍ ଦେବା ପାଇଁ କହିଥିଲେ। ଆଇ ୱାଜ୍ କନଭିକ୍ଟେଡ୍ ଅଫ୍ ଲାଇଂ, ଆଉ ଏକ୍ସକ୍ଲାମେଟୋରୀ ଚିହ୍ନ ଦିଆହେଇଛି ଦେଖ। ତ ଗାନ୍ଧୀଜୀ ଏଠି ଲାଇଂର ଦୋଷୀ, ମିଛୁଆର ଗୋଟେ ଦୋଷୀ ସାବ୍ୟସ୍ତ ହେଇଗଲେ। ଦ୍ୟାଟ୍ ଡିପ୍ଲି ପେନ୍ଡ ମି, ଯଦି ଭଲ ପିଲାଙ୍କୁ ଜଣେ ଦୋଷୀ ଭାବରେ ଯେତେବେଳେ କନଭିକ୍ଟେଡ୍ ହେଇଗଲେ ଲାଇଂର, ମିଛୁଆ ଭାବରେ, ତା ଗାନ୍ଧୀଜୀ କହୁଛନ୍ତି ତାହା ମୋତେ ଡିପ୍ଲି ପେନ୍ ଦେଇଥିଲା, ଗଭୀର ଭାବରେ ଆଘାତ ଯନ୍ତ୍ରଣା ଦେଇଥିଲା।
ହାଉ ୱାଜ୍ ଆଇ ଟୁ ପ୍ରୁଭ୍ ମାଇ ଇନୋସେନ୍ସ, ମୁଁ କିପରି ମୋ ନିରୀହତାକୁ ପ୍ରମାଣ କରିବି? ଦେୟାର ୱାଜ୍ ନୋ ୱେ, ସେଠାରେ କିଛି ଉପାୟ ହିଁ ନଥିଲା। ଆଇ କ୍ରାଏଡ୍ ଡିପ୍ଲି ଆଙ୍ଗୁଇଶ୍, ତା ଗଭୀର ଯନ୍ତ୍ରଣାର ସହିତ ମୁଁ କାନ୍ଦିଥିଲି। କ୍ରାଏଡ୍ ନାଗିଲା ବଡ଼ ପାଟିରେ କାନ୍ଦିବା, ମୁଁ କାନ୍ଦିଥିଲି। ଆଇ ସ ଦ୍ୟାଟ୍, ମୁଁ ସେଠାରେ ଦେଖିଲି, ଏ ମ୍ୟାନ୍ ଅଫ୍ ଟ୍ରୁଥ୍ ମଷ୍ଟ ଅଲସୋ ବି ଏ ମ୍ୟାନ୍ ଅଫ୍ କେୟାର, ଜଣେ ସତ କହୁଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଯତ୍ନଶୀଳ ମଣିଷଟିଏ ହେବା ଉଚିତ। ଦିସ୍ ୱାଜ୍ ଦ ଫାର୍ଷ୍ଟ ଟାଇମ୍ and the last instance of my carelessness in school, ତାହା ହିଁ ଥିଲା ମୋର ପ୍ରଥମ ଏବଂ ଶେଷ ଘଟଣା ଏଭଳି ଅଯତ୍ନଶୀଳ ହେବା ମୋ ସ୍କୁଲ ଲାଇଫ୍ରେ। ଆଇ ହାଡ୍ ଫେଣ୍ଟ ରିକଲେକ୍ସନ୍, ଗାନ୍ଧିଜୀ କହୁଛନ୍ତି ମୋର ଯାହା ଝାପ୍ସା ଝାପ୍ସା ମନେ ପଡ଼େ, ଫେଣ୍ଟ ରିକଲେକ୍ସନ୍ ମାନେ କ୍ଲିଅର୍ ନୁହେଁ, ସ୍ପଷ୍ଟ ନୁହେଁ, ଝାପ୍ସା ଝାପ୍ସା ମନେ ପଡ଼ୁଛି, ଦ୍ୟାଟ୍ ଆଇ ଫାଇନାଲି ସକ୍ସିଡ୍ ଇନ୍ ଗେଟିଂ ଦ ଫାଇନ୍ ରିମିଟେଡ୍, ମୋତେ ରିମିଟେଡ୍ ହେଇଯାଇଥିଲା ଫାଇନ୍ ଦେବାରୁ। ମୁଁ ମଧ୍ୟ ଶେଷରେ କ'ଣ ହେଲା ନା ସକ୍ସିଡ୍ ହେଇଥିଲି, ଫାଇନ୍ ଦେବାରୁ ମୁକୁଳି ପାରିଥିଲି। ଦ ଏକ୍ସେମ୍ପଟେସନ୍ ଫ୍ରମ୍ ଏକ୍ସରସାଇଜ୍ ୱାଜ୍ ଦ କୋର୍ସ ଅପ୍ଟେନ୍ ଆଜ୍ ମାଇ ଫାଦର ରୋଟ୍ ହିମସେଲ୍ଫ ଟୁ ଦ ହେଡ଼ମାଷ୍ଟର ସେଇଂ ଦ୍ୟାଟ୍ ହି ୱାଣ୍ଟେଡ୍ ମି ଆଟ୍ ସ୍କୁଲ ଆଟ୍ ହୋମ୍ ଆଫ୍ଟର ସ୍କୁଲ। ଯେତେ ଗାନ୍ଧିଜୀ କହୁଛନ୍ତି ମୋତେ ମଧ୍ୟ ଅପ୍ଟେନ୍ ମିଳିଯାଇଥିଲା, ଏକ୍ସେପ୍ଟେସନ୍ ମୁକ୍ତି ମିଳିଥିଲା ଏଇ ଫର୍ମ ଏକ୍ସରସାଇଜ୍ରୁ। ୱାଜ୍ ଅଫକୋର୍ସ ଅପ୍ଟେନ୍ କେତେବେଳେ ମିଳିଥିଲା ନା ଯେତେବେଳେ ମାଇ ଫାଦର ରୋଟ୍ ହିମସେଲ୍ଫ, ମୋ ବାପା ତାଙ୍କୁ ଲେଖିଥିଲେ ହେଡ଼ମାଷ୍ଟରଙ୍କୁ, ଆଣ୍ଡ ସେଇଂ ଦ୍ୟାଟ୍, ସେ ତାହା କହିଥିଲେ, ହି ୱାଣ୍ଟେଡ୍ ମି, ସେ ମୋତେ ଚାହୁଁଥିଲେ ଘରେ ଆଟ୍ ହୋମ୍ରେ ଆଫ୍ଟର ସ୍କୁଲ, ସ୍କୁଲ ପରେ ସେ ମୋତେ ଘରେ ଚାହୁଁଛନ୍ତି ବୋଲି ଯେତେବେଳେ ମୋ ବାପା ତାଙ୍କ ପାଖକୁ ଲେଖିଲେ ସେତେବେଳେ ମୋତେ କ'ଣ ହେଲା ନା ଏକ୍ସେପ୍ଟେସନ୍ ମିଳିଗଲା, ମୁକ୍ତି ମିଳିଗଲା। 5 ନମ୍ବର ପାରାଗ୍ରାଫକୁ ଆସ। But though I was none the worse for having neglect exercise, ଏହା ହିଁ କେବଳ ଗୋଟେ ଜିନିଷ ନଥିଲା ଯାହାର ମୋର ନେଗ୍ଲେକ୍ଟ ଥିଲା, ଏକ୍ସରସାଇଜ୍ରେ ମୋର ଖେଳକୁଦା ବ୍ୟାୟାମରେ ନେଗ୍ଲେକ୍ଟ ଥିଲା ତାହା ନୁହେଁ, ମଧ୍ୟ ଗାନ୍ଧିଜୀ ଆଉ ଗୋଟେ ନେଗ୍ଲେକ୍ଟ କଥା କହୁଛନ୍ତି। ଆଇ ଆମ୍ ଷ୍ଟିଲ୍ ପେଇଂ ପେନାଲିଟି ଅଫ୍ ଆନାଦର ନେଗ୍ଲେକ୍ଟ, ମୁଁ ଗୋଟେ ଆନାଦର ଆଉ ଗୋଟେ ଅଣହେଳା ଥିଲା ମଧ୍ୟ, କ'ଣ ଯାହା ପାଇଁ ମୁଁ ପେନାଲିଟି ଏବେ ବି ଯନ୍ତ୍ରଣା ପାଉଛି, ପେନାଲିଟି ପାଉଛି, ତାହା ମଧ୍ୟ କ'ଣ ଥିଲା ନା ଆଇ don't know whence I got the notion that good handwriting was not necessary part of education, କେତେବେଳେ ମୁଁ ଏ ଧାରଣାଟି ପାଇଥିଲି ଯେ ଭଲ ଅକ୍ଷର ଲେଖିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ନୁହେଁ ଶିକ୍ଷାର। ବଟ୍ ଆଇ ରିଟେନ୍ until I went to England, এই ଧାରଣାଟି ଗାନ୍ଧିଜୀଙ୍କର କେତେବେଳେ ପର୍ଯ୍ୟନ୍ତ ଥିଲା? until, ଯେପର୍ଯ୍ୟନ୍ତ ଯେତେବେଳେ ମୁଁ ଏଇଟା ରିଟେନ୍ କଲି, କେତେବେଳେ ନା ଯେତେବେଳେ I went to England, ମୁଁ ଇଂଲଣ୍ଡକୁ ଗଲି। when later, ତାପରେ ସ୍ପେଶିଆଲି ଇନ୍ ସାଉଥ ଆଫ୍ରିକା, ସ୍ପେଶିଆଲି ଯେତେବେଳେ ଗାନ୍ଧିଜୀ ସାଉଥ ଆଫ୍ରିକା ଗଲେ, ଆଇ ସ ଦ ବ୍ୟୁଟିଫୁଲ୍ ହ୍ୟାଣ୍ଡରାଇଟିଂ ଅଫ୍ ଲୟର ଆଣ୍ଡ ୟଙ୍ଗ ମ୍ୟାନ୍ ବର୍ନ ଆଣ୍ଡ ଏଜୁକେଟେଡ୍ ଇନ୍ ସାଉଥ ଆଫ୍ରିକା, ସାଉଥ ଆଫ୍ରିକାରେ ଜନ୍ମଗ୍ରହଣ କରିଥିବା ଶିକ୍ଷିତ ବ୍ୟକ୍ତି ଏବଂ ଲୟର୍ସ ମାନଙ୍କର ଯେତେବେଳେ ସେ ହ୍ୟାଣ୍ଡରାଇଟିଂକୁ ଦେଖିଲେ ହେଲା, ଆଣ୍ଡ ସେ କହୁଛନ୍ତି ଆଇ ସ ଦ ବ୍ୟାଡ୍ ହ୍ୟାଣ୍ଡରାଇଟିଂ, ମୁଁ ତାହା ଦେଖିଲି, ଦ ବ୍ୟାଡ୍ ହ୍ୟାଣ୍ଡରାଇଟିଂ, ଖରାପ ଅକ୍ଷର ଲେଖିବା, ସୁଡ୍ ବି ରିଗାର୍ଡେଡ୍, ଗୋଟେ ରିଗାର୍ଡେଡ୍ ହେଉଛି କ'ଣ ନା ଆଜ୍ ଏ ସାଇନ୍ ଅଫ୍ ଇନପରଫେକ୍ଟ ଏଜୁକେସନ୍, ତାହା ଗୋଟିଏ ଚିହ୍ନ ଅସମ୍ପୂର୍ଣ୍ଣ ଶିକ୍ଷାର। ଆଇ ଟ୍ରାଏଡ୍ ଲେଟର୍ ଟୁ ଇମ୍ପ୍ରୁଭ୍ ମାଇନ୍, ଗାନ୍ଧୀ କହୁଛନ୍ତି ମୁଁ ସେତେବେଳେ ଚେଷ୍ଟା କଲି ମୋ ନିଜର, ଗାନ୍ଧିଜୀ କହୁଛନ୍ତି କ'ଣ ନା ଯେତେବେଳେ ମୁଁ ଜାଣିଗଲି ନା ଆଇ ଟ୍ରାଏଡ୍ ଲେଟର୍ ଟୁ ଇମ୍ପ୍ରୁଭ୍ ମାଇନ୍, ମୁଁ ମୋର ନିଜର ହ୍ୟାଣ୍ଡରାଇଟିଂକୁ ଲେଟର୍ ତାପରେ ଚେଷ୍ଟା କରିଥିଲି ମୋ ନିଜର ଇମ୍ପ୍ରୁଭ୍ କରିବା ପାଇଁ। ବଟ୍ ଇଟ୍ ୱାଜ୍ ଟୁ ଲେଟ୍, ଏହା ବହୁତ ବିଳମ୍ବ ହେଇଯାଇଥିଲା। ଆଇ କୁଡ୍ ନେଭର୍ ରିପେୟାର ଦ ନେଗ୍ଲେକ୍ଟ ଅଫ୍ ମାଇ ୟୁଥ୍, ମୋ ୟୁଥ୍ରେ ମୁଁ ଆଉ ତାକୁ ସେତେବେଳେ ରିପେୟାର କରିପାରିଲି ନାହିଁ, ପୁଣି ଥରେ ଭଲ କରିପାରିଲି ନାହିଁ, ସେ ଯେଉଁ ହେଳାଟି କରିଥିଲି, ନେଗ୍ଲେକ୍ଟ କରିଥିଲି, ତାକୁ ଆଉ ରିପେୟାର କରିପାରିଲିନି। ତ ସେ କ'ଣ କହୁଛନ୍ତି, ଲେଟ୍ every young man and woman be warned by my example and understand that good handwriting is a necessary part of education, ତ ମୋର ଉଦାହରଣ ଦେଇ ମୁଁ ସମସ୍ତ ଯୁବକ ଯୁବତୀମାନଙ୍କୁ ଏହା ୱାର୍ନ କରିବାକୁ ଚାହୁଁଛି, ସଚେତନ କରିବା ପାଇଁ ଚାହୁଁଛି ଯେ ତୁମେମାନେ ବୁଝ ଯେ ଭଲ ଅକ୍ଷର ଲେଖିବା, ଗୁଡ୍ ହ୍ୟାଣ୍ଡରାଇଟିଂ ଇଜ୍ ଏ ନେସେସେରୀ ପାର୍ଟ ଅଫ୍ ଏଜୁକେସନ୍, ଜଣେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଶିକ୍ଷାର। ଆଇ ଆମ୍ ନାଓ ଦ ଓପିନିଅନ୍ ଦ୍ୟାଟ୍, ଏହା ହିଁ ମୋର ବର୍ତ୍ତମାନ, ଏହା ହିଁ ମୋର ମତ, ଚିଲଡ୍ରେନ୍ ସୁଡ୍ ବି ଫାର୍ଷ୍ଟ ଟଟ୍ ଦ ଆର୍ଟ ଅଫ୍ ଡ୍ରଇଂ ବିଫୋର୍ ଦ ଲର୍ଣ୍ଣିଂ ଟୁ ରାଇଟ୍, ପିଲାମାନେ ପ୍ରଥମେ ଶିଖିବା ଉଚିତ, ଡ୍ରଇଂ ଶିଖିବା ଉଚିତ, ଚିତ୍ର କରିବା ଶିଖିବା ଉଚିତ, ଲେଖିବା ଆରମ୍ଭ କରିବା ପୂର୍ବରୁ। ଲେଟ୍ ଚାଇଲ୍ଡ ଲର୍ନ ହିଜ୍ ଲେଟର୍
and observation as he does different object such as flower, bird, etc. ପିଲାମାନେ କ'ଣ କରିବା ଉଚିତ ନା ସବୁ ଅବଜେକ୍ଟ ଗୁଡ଼ାକ ଉପରେ ତାଙ୍କର ଧାରଣା କରିବା ଉଚିତ, ଅବଜରଭେସନ୍ କରିବା ଉଚିତ। ସେମାନେ ଲେଖିବା ଶିଖିବା ଆରମ୍ଭ ପୂର୍ବରୁ ଯେମିତିକି ଫ୍ଲାୱାର, ବାର୍ଡ଼ ଏଇଭଳି ବି ଜିନିଷ ଉପରେ ତାଙ୍କର ଧାରଣା ଆସିବା ଉଚିତ, ତାକୁ ଡ୍ରଇଂ କରିବା ଉଚିତ। ଆଣ୍ଡ ଲେଟ୍ ହିମ୍ ଲର୍ନ ହ୍ୟାଣ୍ଡ ରାଇଟିଂ, ତାପରେ ସେମାନେ ଶିଖିବେ କ'ଣ ଲେଖା। only after he's learned to draw object। ତାପରେ ତାହେଲେ କ'ଣ ହେବ ନା ସେମାନେ ଯଦି ଡ୍ର କରିବା ଲେଖିବା ଅକ୍ଷର ଲେଖିବା ପୂର୍ବରୁ ସେମାନେ ଶିଖିବେ ଡ୍ର ଅବଜେକ୍ଟ ଡ୍ର କରିବା ଶିଖିବେ, ତାହେଲେ ସେମାନେ ହି ୱିଲ୍ ଦେନ୍ ରାଇଟ୍ ବ୍ୟୁଟିଫୁଲ୍ ଫ୍ରମ୍ ହ୍ୟାଣ୍ଡ, ସେମାନେ ଭଲ ଭଲ ଅକ୍ଷରରେ ଭଲରେ ଲେଖିପାରିବେ। ତାପରେ ଗାନ୍ଧୀଜୀଙ୍କର ଏସବୁ ହ୍ୟାଣ୍ଡ ରାଇଟିଂ ତାଙ୍କର ତ ନେଗ୍ଲେକ୍ଟ କେଉଁ ଜିନିଷ ଥିଲା, ସେ ଦୁଇଟା ଜିନିଷ କଥା ତୁମକୁ କହିଲେ। ତାପରେ ପୁଣି ତାଙ୍କ ସ୍କୁଲ ଲାଇଫକୁ ନେଇଗଲେ। କ'ଣ କହିଲେ ଦେଖ ନା ସାଂସ୍କ୍ରିଟ ହାଉଏଭର ପ୍ରୁଭଡ୍ ଏ ହାର୍ଡର ଟ୍ୟାକ୍ସ। ଗାନ୍ଧୀଜୀ କହୁଛନ୍ତି ତାଙ୍କ ପାଇଁ ଗୋଟେ ହାର୍ଡ ଟ୍ୟାକ୍ସ ରହିଗଲା କ'ଣ ନା ସାଂସ୍କ୍ରିଟ। ଦେଖ ଜୋମେଟ୍ରି ଦେୟାର ୱାଜ୍ ନଥିଙ୍ଗ ଟୁ ମେମୋରାଇଜ୍, ଯେମିତିକି ଜୋମେଟ୍ରିରେ ଆମକୁ କିଛି ମନେ ରଖିବାକୁ ପଡ଼େ ନା, ହ୍ୱେରାଜ୍ ଇନ୍ ସାଂସ୍କ୍ରିଟ ଯେମିତି ଆମକୁ ସାଂସ୍କ୍ରିଟରେ ସବୁ କିଛି ଘୋଷିକିନି ରିସିଟ୍ କରିକି ମନେ। ଦେଖ ଗାନ୍ଧୀଜୀ କ'ଣ କହିଲେ ନା ଆମକୁ ଜୋମେଟ୍ରିରେ କିଛି ମେମୋରାଇଜ୍ କରିବାକୁ ପଡ଼େ ନା, କିଛି ମନେ ରଖିବାକୁ ପଡ଼େ, ଜଷ୍ଟ ଆମେ ଫର୍ମୁଲାଟା ମନେ ରଖିଲେ ଆମକୁ କରିଦେଲେ। ତ ସେମିତି କିଛି ନଥିଲା, ସାଂସ୍କ୍ରିଟରେ ସବୁ କିଛି ଘୋଷିବାକୁ ପଡ଼େ, ରିସିଟିଂ କରିବାକୁ ପଡ଼େ। ହ୍ୱେୟାର ଇଜ୍ ଇନ୍ ସାଂସ୍କ୍ରିଟ ଆଇ ଥଟ୍ ଏଭ୍ରିଥିଙ୍ଗ ହାର୍ଡ଼ ଟୁ ବି ଦ ଲର୍ଣ୍ଣ ବାଇ ହାର୍ଟ, ତାକୁ ବାଇ ହାର୍ଟରେ ମନ ରଖି ତୁମେ ଯଦି ଦେଖ, ତୁମେ ବି ଏକ୍ଜାମ୍ପଲ୍ ତୁମେ ନିଜର ଏକ୍ଜାମ୍ପଲ୍ ନେଇପାରିବ। ତୁମେ ଯଦି ହିଷ୍ଟ୍ରି, ଜୋଗ୍ରାଫି ଯେତେ ସବୁ ଲିଟରେଚର ସବଜେକ୍ଟ ଅଛି ତାକୁ ସବୁ ବାଇ ହାର୍ଟ ତୁମେ ମନ ଦେଇକି ତାକୁ ନ ପଢ଼ିଲେ କିଛି ମନେ ରହେ ନା। ଠିକ୍ ସେମିତି ଗାନ୍ଧୀଜୀ କହୁଛନ୍ତି ଏଗୁଡ଼ାକ ସବୁ ବାଇ ହାର୍ଟରେ ପଢ଼ିବାକୁ ପଡ଼େ, ମନ ଦେଇକି ପଢ଼ିବାକୁ ପଡ଼େ। ଦ ସବଜେକ୍ଟ ୱାଜ୍ କମନ୍ସ ଫ୍ରମ୍ ଦ ଫୋର୍ଥ ଷ୍ଟାଣ୍ଡାର୍ଡ଼। ଗାନ୍ଧୀଜୀଙ୍କର ସାଂସ୍କ୍ରିଟ କେବେ ଆସିଲା ନା ଯେତେବେଳେ ଗାନ୍ଧୀଜୀ ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲେ, ସେତେବେଳେ ଗାନ୍ଧୀଜୀଙ୍କର ଆସିଲା କିଏ ନା ସାଂସ୍କ୍ରିଟ ବୋଲି ଗୋଟେ ଟପିକ୍। as soon as I entered in the 6, ଯେତେବେଳେ ଗାନ୍ଧୀଜୀ କହୁଛନ୍ତି ମୁଁ ଯେତେବେଳେ 6th କ୍ଲାସରେ ପ୍ରବେଶ କଲି, I became disheartened, ସେଗୁଡ଼ିକ ସବୁ ଆଉ ମୋର ପଢ଼ିବାକୁ ମନ ହେଲାନି। ଗାନ୍ଧୀଜୀ କ'ଣ କହି ଦେଖ ଗାନ୍ଧୀଜୀ ଏଠି ତୁମକୁ କ'ଣ କହିଲେ ନା ତାକୁ ଡିସହାର୍ଟେଣ୍ଡ ହେଇଗଲା। ଦ ଟିଚର ୱାଜ୍ ହାର୍ଟ ଟେକ୍ସ ମାଷ୍ଟର। କେଉଁ ଟିଚର ଜଣକ ନା ଯେଉଁ ଟିଚର ଯାହାକୁ ଗାନ୍ଧୀଜୀ ସାଂସ୍କ୍ରିଟ ପଢ଼ାଉଥିଲେ, ସେ ଟିଚର ଜଣକ ହାର୍ଟ ଟେକ୍ସ ମାଷ୍ଟର ଥିଲେ। ଆନକ୍ସିୟସ୍ ଆଜ୍ ଆଇ ଥଟ୍ ଟୁ ଫୋର୍ସ ଦ ବଏଜ୍, ସେ ବଏଜ୍ମାନଙ୍କଠୁ ପାଠ ନେବା ପାଇଁ ବହୁତ ଉତ୍କଣ୍ଠିତ ଥିଲେ, ଆନକ୍ସିୟସ୍ ଥିଲେ। ଦେୟାର ୱାଜ୍ ଏ ସର୍ଟ ଅଫ୍ rivalry ୱାଜ୍ ଗୋଇଂ ବିଟୱିନ୍ ସାଂସ୍କ୍ରିଟ ଆଣ୍ଡ ପର୍ସିଆନ୍ ଟିଚର। ତାଙ୍କର ଯେଉଁ ସାଂସ୍କ୍ରିଟ ଥିଲା, ଯେମିତି ତୁମମାନଙ୍କର କ'ଣ ଅଛି ନା ସାଂସ୍କ୍ରିଟ, ପର୍ସିଆନ୍, ହିନ୍ଦୀ, ଉର୍ଦ୍ଦୁ ଏସବୁ ଗୁଡ଼ିକ ଚୁଜ୍ କରିବା ପାଇଁ ଦିଆହେଇଛି। ତ ସେମିତି ଗାନ୍ଧୀଜୀଙ୍କର ମଧ୍ୟ କ'ଣ ଥିଲା ନା ଚୁଜ୍ କରିବା ପାଇଁ ଥିଲା। ତ ଗାନ୍ଧୀଜୀ ସେତେବେଳେ କହୁଛନ୍ତି ଆମେ ବଏଜ୍ମାନଙ୍କୁ କ'ଣ ଥିଲା ନା ପର୍ସିଆନ୍ ଆଉ ସାଂସ୍କ୍ରିଟ ଭିତରୁ ଯେକୌଣସି ଗୁଡ଼ିକ ନେବାକୁ ପଡ଼ୁଥିଲା। ତ ସାଂସ୍କ୍ରିଟ ଟିଚର ଆଉ ପର୍ସିଆନ୍ ଟିଚରଙ୍କ ଭିତରେ ସର୍ଟ ରିଭାଲାରୀ, ଗୋଟେ ଛୋଟ ପ୍ରତିଦ୍ୱନ୍ଦିତା, ଶତ୍ରୁତା ମନୋଭାବ ଚାଲିଥିଲା। ତ ସାଂସ୍କ୍ରିଟ ଆଣ୍ଡ ଦ ପର୍ସିଆନ୍ ଟିଚର ୱାଜ୍ ଏ ଲିନେଣ୍ଟ, ଅତି ଦୟାଳୁ ବ୍ୟକ୍ତି ଥିଲେ। ଦ ବୟ ୟୁଜ୍ ଟୁ ଟକ୍ ଏମଙ୍ଗ ଦେମସେଲ୍ଫ, ବଏଜ୍ ମାନେ ସେମାନଙ୍କ ଭିତରେ କଥା ହେଉଥିବାର ସେ ଶୁଣିଥିଲେ। ଦ୍ୟାଟ୍ ଦ ପର୍ସିଆନ୍ ୱାଜ୍ ଭେରି ଇଜି, ପର୍ସିଆନ୍ ସବଜେକ୍ଟ ବହୁତ ସହଜ। ଆଣ୍ଡ ଦ ପର୍ସିଆନ୍ ଟିଚର ୱାଜ୍ ଭେରି ଗୁଡ୍, ବହୁତ ଭଲ। ଆଣ୍ଡ କନସିଡର ଟୁ ଦ ଷ୍ଟୁଡେଣ୍ଟସ୍, ପିଲାମାନଙ୍କୁ ଭଲ ବୁଝୁଥିଲେ। ଏଇ ଯେଉଁ ଇଜିନେସଟା, ସେଇ ସହଜ ଗୁଣ କଥାଟା ଗାନ୍ଧୀଜୀ କହୁଛନ୍ତି ମୋତେ ଟେମ୍ପଟେଡ଼ କରିଦେଇଥିଲା, ଲୋଭି କରିଦେଇଥିଲା। ଆଣ୍ଡ ୱାନ୍ ଡେ ଆଇ ସାଟ୍ ଇନ୍ ଦ ପର୍ସିଆନ୍ କ୍ଲାସ୍, ଗାନ୍ଧୀଜୀ କହୁଛନ୍ତି ମୁଁ ଗୋଟେ ଦିନ ମଧ୍ୟ ପର୍ସିଆନ୍ କ୍ଲାସ୍ରେ ଯାଇ ବସିଥିଲି। ଦ ସାଂସ୍କ୍ରିଟ ଟିଚର ୱାଜ୍ ଗ୍ରେଭ୍ଡ, ଯେଉଁଟାକି ସାଂସ୍କ୍ରିଟ ଟିଚରଙ୍କୁ ବହୁତ ଦୁଃଖ ଦେଇଥିଲା। ହି କଲ୍ଡ ମି ଟୁ ହିଜ୍ ସାଇଡ୍, ସେ ମୋତେ ତାଙ୍କ ପାଖକୁ ଡାକିଲେ। ଆଣ୍ଡ ସେଡ୍, ଏବଂ କହିଲେ ହାଉ କ୍ୟାନ୍ ୟୁ ଫରଗେଟ୍ ଦ୍ୟାଟ୍ ୟୁ ଆର୍ ଦ ସନ୍ ଅଫ୍ ଏ ବୈଷ୍ଣବ ଫାଦର, ତୁମେ କିପରି ଏହା ଭୁଲି ପାରୁଛ ଯେ ତୁମେ ଜଣେ ବୈଷ୍ଣବ ଫାଦରଙ୍କର ପୁଅ ବୋଲି। Won't you learn the language of your own religion, ତୁମେ ତୁମ ନିଜ ଧର୍ମର ଭାଷା ଶିଖିବାକୁ ଚାହଁନି? ଇଫ୍ ୟୁ ହାଭ୍ ଏନି ଡିଫିକଲ୍ଟି, ଯଦି ତୁମର କିଛି ଅସୁବିଧା ଅଛି, ହ୍ୱାଇ ନଟ୍ ୟୁ କମ୍ ଟୁ ମି, ତୁମେ ମୋ ପାଖକୁ କାହିଁକି ଆସିଲନି? ଆଇ ୱାଣ୍ଟ ଟୁ ଟିଚ୍ ୟୁ ଷ୍ଟୁଡେଣ୍ଟ ସାଂସ୍କ୍ରିଟ ଟୁ ଦ ବେଷ୍ଟ ଅଫ୍ ମାଇ ଆବିଲିଟି, ମୁଁ ମୋ ଯେତେ ଚେଷ୍ଟା ହେଇପାରିବ ଭଲରେ କରିକିନି ମୁଁ ତୁମମାନଙ୍କୁ ଛାତ୍ରମାନଙ୍କୁ ସାଂସ୍କ୍ରିଟ ପଢ଼ାଇବା ପାଇଁ ଚାହୁଁଛି। ଆଜ୍ ୟୁ ପ୍ରୋସିଡ୍ ଫର୍ଦର, ଯଦି ତୁମେ ଆଉ ଚେଷ୍ଟା କରିବ
ए विषय यू विल फाइंड इन इट थिंग ऑब्जर्विंग इंटरेस्ट ताल तुम से विषय आग्रह आण यू शुड नॉट लॉस हार्ट तुम्हें एथुरु हार्ट को तुम हृदय को हराओनी कमांड सीट एगेन इन द संस्कृत क्लास तुम्हें पुणी थरी आसी ए संस्कृत क्लास रे बस बोली किए कहले गांधीजी संस्कृत टीचर कहले दिस काइंडनेस पुट मी टू सेम गांधीजी कहते ये जो संस्कृत टीचर जो दयाशील कथा नुहे दया गुण गुड़िक मत लज्जित करथिला आई कुड नॉट डिसआर्टेड माय टीचर मु मो टीचर को डिसआर्टेड करिया चाहूनथिली तांको हृदय को भांगी देवा पई चाहूनथिली तांको अफेक्शन को टुडे आई कैंट बट थैंक आई मु आज तांको धन्यवाद केमिति देबी आई कैन नॉट बट थैंक विथ ग्रेटिट्यूड ऑफ कृष्ण शंकर पांडे जे तांको संस्कृत टीचर थिले से कहउचंदी मु आज तांको धन्यवाद कृतज्ञता जणाइबा चाहूची फॉर इफ आई हैड नॉट एक्वायर ए लिटिल संस्कृत जदि से दिन मु कम संस्कृत शिखी पार न था दैट आई लर्नड देन आई शुड नॉट हैव फाउंड इट डिफिकल्टी टू टेक एनी इंटरेस्ट इन आवर सैक्रेड बुक जदि जो सब धर्म बही गुड़िक अच्छी से गुड़िक सब पढ़ाई मुझे कष्ट बहुत कष्ट पाई था इनफैक्ट वास्तव में यह कौन होता रियली आई डीपली रिग्रेट दैट मुझे रिग्रेट करुच्ची अनुताप करुच्ची आई वाज नॉट एबल टू एक्वायर मुझे कहीं अधिक शिखी पार्ली टू मोर थ्रू द नॉलेज ऑफ द लैंग्वेज ये सब लैंग्वेज जो संस्कृत लैंग्वेज रो कहीं अधिक शिखी पार्ली रिग्रेट करुच्ची अनुताप करुच्ची बुझीगल पिला माने विषयटी तो बहुत ही भल विषय थिला तुम मानक बहुत इंटरेस्ट लगी गांधीजी विषय थिला गांधीजी आमर जे कि आम नेशनल स्तर जड़े फ्रीडम फाइटर जहाँ को आम जातिर पिता बोली कहूचे जहाँ थ्रू रे आम इंडिया आमर फ्रीडम पाई पारची से भली जन महान लोकंकर आदर्श जहाँ आम आइडियल से तो आम बहुत लोकंकर से आइडियल निहाती तो से भली जन आइडियल पर्सन विषय बायोग्राफी पढ़िल तुम्हें माने जोटा था निजे लिखी जहाँ आम ऑटोबायोग्राफी बोली कहले तांको जीवनी को पढ़ला निश्चित भाव में तुम यहाँ बहुत हेल्पफुल हम मैं आशा कर तुम मानक बहुत भल लगी तुम्हें माने कमेंट माध्यम आम केमती लगिला निश्चित भाव में जनइब आम चैनल टू सब्सक्राइब कर भाव में दशम सबुतक सब्जेक्ट विथ ग्रामर आम चैनल आम डिस्क्राइब करवा थैंक यू सो मच।